ବହୁତ ସମୟରେ ପ୍ୟାରେଣ୍ଟସ ମାନେ ପଚାରନ୍ତି ସାର୍ ଯେ ତାଙ୍କୁ ଆଡଭାଇସ କରାଯିବ ଯେ ଛୁଆମାନଙ୍କୁ ଡେଲି ଗୋଟେ ଗୋଟେ ଅଣ୍ଡା ଖାଇଲେ ବହୁତ ଭଲ। ଧରନ୍ତୁ 1 ଇୟର ପ୍ଲସ ହେଇଗଲା, ଆମେ କହୁଛୁ ଡେଲି ଗୋଟେ ଅଣ୍ଡା ଖାଇଲେ ଭଲ। ସେଠି ସେ କ୍ୱେଶ୍ଚନ ପଚାରିବେ ଯେ ସାର୍ କ'ଣ ଦେଶୀ ଅଣ୍ଡା? ତ ଦେଶୀ ଅଣ୍ଡା ଭାରି ମିଳିବ। ଆରେ ଦେଖନ୍ତୁ ଆମକୁ ନା ବଡ଼ ଅଣ୍ଡା ଦରକାର, ବଡ଼ ଅଣ୍ଡାଟା ବଡ଼ ଥିବା ଦରକାର। କାହିଁକି କହିଲେ ଆମର ସେଥିରେ 6 ଗ୍ରାମ ପ୍ରୋଟିନ୍ ଅଛି, ତ ଯେତେ ଓଜନିଆ ଅଣ୍ଡା ବଡ଼ ଅଣ୍ଡା ଆପଣ ଆଣିବେ ସେଥିରୁ ବେଶୀ ପ୍ରୋଟିନ୍ ଆମ ଛୁଆ ପାଇବ। ଆମକୁ ପ୍ରୋଟିନ୍ ଭଲ ଆମାଉଣ୍ଟର ପାଇବା ପାଇଁ ଆମକୁ ଅଣ୍ଡା ଦେବାର ଉଦ୍ଦେଶ୍ୟ, ବୁଝିପାରୁଛ ନା କଥା? ତ ସେଥିପାଇଁ ଆପଣ ଦେଖିବେ ଯଦି ଦେଶୀ ଅଣ୍ଡା ବଡ଼ ମିଳୁଛି ଟିକେ ଓକେ, କିନ୍ତୁ ଦେଖିବେ ନର୍ମାଲି କ'ଣ ହେଇଛି ନା ସବୁବେଳେ ବ୍ରଏଲର ଅଣ୍ଡାଟା ବଡ଼ ଥାଏ, ଆଉ କମ୍ ପଇସାରେ ମିଳେ, ଇଜିଲି ମିଳେ, ଯେଉଁଠି ଆପଣ ଘର ପାଖରେ ମଧ୍ୟ ଅଣ୍ଡା ଦୋକାନରେ ଏବଂ ବହୁ ପରିମାଣରେ ମଧ୍ୟ ଏକାଥରେ ମିଳିବ। ଦେଶୀ ଅଣ୍ଡା ଆପଣ ଖୋଜିବାକୁ ପଡ଼ିବ, ଛୋଟ ଛୋଟ ଦାମ ପ୍ରାୟ ଦେଖିବେ ଆପଣ ଏ ଯେଉଁ ବ୍ରଏଲର ଅଣ୍ଡା ଠାରୁ ମାର୍କେଟରେ ଆଭେଲେବୁଲ ଅଛି ଇଜିଲି, ତାଠୁ 3 ଗୁଣ ରେଟ୍ ଅଛି। ଏବଂ ଏକାଥରେ ମଧ୍ୟ ଆପଣଙ୍କ ଘରେ ଯଦି 2ଟା 3ଟା ପିଲା ଅଛନ୍ତି ବେଶୀ ପରିମାଣରେ ପାଇପାରିବେ ନାହିଁ, ଏବଂ ରେଗୁଲାରଲି ଖୋଜିକି ଗୋଟେ ଆପଣଙ୍କୁ ଆଣିବାକୁ ପଡ଼ିବ। ସୋ ଆମେ ଯେଉଁ ପର୍ପସ୍ରେ ଅଣ୍ଡା ଖୁଆଇବାକୁ ଆମକୁ ଆଡଭାଇସ୍ କରୁଛୁ ଆପଣମାନଙ୍କୁ, ସେମାନେ ସବୁବେଳେ ବଡ଼ ଅଣ୍ଡା ଦେଖିକି ଆଣିବେ, ଯେତେ କମ୍ ପଇସାର ଅଣ୍ଡା ଆଣିପାରିବେ ସେଇଟା ଆପଣଙ୍କୁ ହେଉଛି ବ୍ରଏଲର ଅଣ୍ଡା। ବହୁତ ସମୟ ଆଇଡିଆ ଅଛି ନା ନା ଦେଶୀ ଅଣ୍ଡାଟା ବହୁତ ବେଟର, ବେଶୀ ଲାଭଜନକ ନାହିଁ, ଆମକୁ ବଡ଼ ଅଣ୍ଡା ଆପଣ ଯେତେ ଆଣିପାରିବେ ସେଇଟା ବେଶୀ ଲାଭଜନକ। ଦେଶୀ ଅଣ୍ଡାଟା ମେବି ଆପଣଙ୍କୁ ଟେଷ୍ଟି ଲାଗିପାରେ, ଲାଗିଲେ ବହୁତ ସମୟରେ ମିଥ ଅଛି, ଖାଇଲେ ବହୁତ ଭଲ ଲାଗିପାରେ, ପାଟିକୁ ସ୍ୱାଦ ଲାଗିପାରେ, ସେଇଟା ମାନୁଛି, କିନ୍ତୁ ଆମର ଯେଉଁ ପର୍ପସ୍ ଅଛି ତ ବଡ଼ ଅଣ୍ଡା ସାଇଜ୍ ଦେଖି ଆପଣ ଆଣିବେ। ଏବଂ ଅଣ୍ଡାର କ୍ୱେଶ୍ଚିନ୍ ଆସୁଛି ଯେ ଧଳା ଖାଇବ ନା ହଳଦିଆ ଖାଇବ? ଆପଣ ଦେଖନ୍ତୁ ଛୋଟ ପିଲାଙ୍କ ପାଇଁ ବିଲୋ 12 ଇୟର୍ସ ସବୁ ଦରକାର, ଧଳା ବି ଦରକାର ହଳଦିଆ ବି ଦରକାର। ତ ଆପଣ ଛୁଆ ଯଦି ଗୋଟେ ଅଣ୍ଡା ଖାଉଛି ମିଶେଇ ଖାଇଲେ ଭଲ, ଯଦି 2ଟା ଅଣ୍ଡା ଖାଉଛି ଆପଣ ସେଠି ଗୋଟେ କାମ କରିପାରିବେ, ଧଳାଟା ଦେବେ ହଳଦିଆଟା ନଦେଲେ ବହୁତ ଭଲ, କିନ୍ତୁ ଦରକାର। ଆଉ ଆପଣଙ୍କର 20-25 ବର୍ଷ ପରେ ଆପଣମାନେ ଯଦି ଆଡଲ୍ଟ ଖାଉଛନ୍ତି ସବୁବେଳେ ହଳଦିଆ ପାର୍ଟଟାକୁ ଏଭଏଡ୍ କଲେ ଭଲ, କାରଣ ହଳଦିଆରେ ବେଶୀ ଆମର ଫ୍ୟାଟ୍ସ ଅଛି, କୋଲେଷ୍ଟ୍ରୋଲ୍ ଅଛି, ଯେଉଁଟା ଆମ ଦେହ ପ୍ରତି ଭଲ ନୁହେଁ। କିନ୍ତୁ ଛୋଟ ପିଲାଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ଆମକୁ ଗୁଡ୍ କୋଲେଷ୍ଟ୍ରୋଲ୍ ଦରକାର, ଯେଉଁଥିରେ ଅଣ୍ଡାରେ ଅଛି। ସେଥିପାଇଁ ଆପଣ ଚଏସ୍ ରଖିବେ ବଡ଼ ଅଣ୍ଡା ଆଣିବେ, ଏବଂ ଯଦି ଗୋଟେରୁ ଅଧିକ ଅଣ୍ଡା ଆପଣ ଖାଉଛନ୍ତି ତାହେଲେ ଆପଣଙ୍କର ଗୋଟେରେ ହଳଦିଆ ଖାଇବେ, ଆଉ ଆଉ ବାକିଟା କେବଳ ଧଳା ପସନ୍ଦ ଖାଇଲେ ଭଲ। ମୋ ସହ ଅଣ୍ଡା ଖାଇଲେ ପେଟ ଗରମ ହବ, ଭୁଲ ଆଜ୍ଞା, ପେଟ ସମସ୍ତଙ୍କ ଗରମ, ଆପଣ ଅଣ୍ଡା ଖାଆନ୍ତୁ, କିଛି ଅସୁବିଧା ନାହିଁ। ଅଣ୍ଡା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସୋର୍ସ ଅଫ୍ ପ୍ରୋଟିନ୍ସ, ଯେଉଁଟା ଆମ ପାଇଁ ସବୁବେଳେ ଦରକାର ଅଛି, ହେଲା? ଠିକ୍ ଅଛି, ଏବେ ତ ମୁଁ ତ ଆମେ ତ କହୁଛୁ ଛୁଆମାନଙ୍କୁ 12 ତିଥି ନକ୍ଷତ୍ର ଛାଡ଼ିକି 365 ଦିନ ଆପଣ ଅଣ୍ଡା ଦିଅନ୍ତୁ, ବେଷ୍ଟ ପ୍ରୋଟିନ୍ ଆପଣ ଛୁଆକୁ ଦେଉଛନ୍ତି ବୋଲି ଭାବିବେ, ହେଲା?